ଅନାନୀ ରେ ଝାଡ଼ା ମୋଟା କଣ ହେଇଯାଉଛି ବେଶୀ କଥା କହୁଛୁ ଚଢି ଜିମି ତ ଉପରେ କହି ଦଉଛି। ନା ନା ଭୁଲ ହେଇଗଲା କହୁନ କୋଉଥିପାଇଁ ଯାଇଥିଲା? ହେଇ କୋଉଥିପାଇଁ ଯାଇଥିଲି ଭୁଲିଗଲି। ତମ ସକାଶୁ ଯୋଉ କାମ ମଣିଷଟେ କରିବାକୁ ଚାହୁଁଥିବ ସେ କାମ ବି ହବନି। କଣ ପାଇଁ ଆଇଥିଲି ହଁ ମନେ ପଡିଲା କଣ ଘରେ ସଉଦା ପତ୍ର କିଛି ନାହିଁ ବୁଝିଲ। ଖଣ୍ଡେ ବ୍ୟାଗ ନେଇକି ସେ ଟିଙ୍ଗିରା ଦୋକାନକୁ ଯାଉ ନେଇକି ଆସିବ ସବୁ ଘରର ରାସନ ପାଣି ଯାଅ। ଯାଉନ ଉଠିକି ଅନେଇକି ରହିଲା ମୁଟୁ ମୁଟୁ କରିକି। ତମେ ଏଡେ ଜୋରେ ଟିଙ୍ଗି ଟିଙ୍ଗି ଦୌଡ଼ିକି ଆସିକି ମୋ ଉପରେ ଝୁଟିକି ପଇଲ କଣ ସଉଦା ପତ୍ର ଆଣିବା ପାଇଁ କହିବାକୁ ଆସିଥିଲ? ନାଇଁ ବା ନ ପକାର ଛତିଆଣ କରିକି ରଖିଛି ତ ତମ ପାଟିରେ କେମିତି ଗେଞ୍ଜି ଗେଞ୍ଜିକା ଖୁଆଇବି ସେଇ କଥା କହିବାକୁ କହିଥିଲି। ଯାଅ ବା ଉଠିକି ଘରେ ସଉଦା ପତ୍ର ନେଇ ଏଠି ଆସିକି ଗୋଡ ହାତ ଲମ୍ବେଇକି ହାୱା ପବନ ଖିଆ ହଉଛି। ଆଉ ହଁ କହିଦଉଛି ଆସିଲା ବେଳକୁ ଗୋଟେ ହର୍ଲିକ୍ସ ଟେ ବି ନେଇକି ଆସିବ ଲୁଚେଇକି ନେଇକି ଆସିବ ଯେମିତି ତମ ବୋଉ ନ ଦେଖନ୍ତି କହିଦଉଛି।